33ତମ ଅଧ୍ୟାୟ। ବିଛା ଦର୍ଶନ, ପ୍ଲେଗ ରୋଗରୁ ମୁକ୍ତି, କାମନେରରେ ଚମତ୍କାର, ବାବା ଏବେ ବି ଜାଗ୍ରତ, ଫଟୋ ଦ୍ୱାରା ବାବାଙ୍କ ସଗୁଣ ଦର୍ଶନ। ପୂର୍ବ ଅଧ୍ୟାୟରେ ଗୁରୁଙ୍କ ମହାନତା କଥା ବର୍ଣ୍ଣନା କରାଯାଇଛି। ଏବେ ଏହି ଅଧ୍ୟାୟରେ ଉଦିର ମହାତ୍ମ୍ୟ ଆଲୋଚନା କରିବା। ପ୍ରସ୍ତାବନା। ପ୍ରଥମେ ସେହି ମହାନ ସନ୍ଥମାନଙ୍କ ଚରଣରେ ପ୍ରଣିପାତ କରିବା, ଯାହାଙ୍କ କୃପାଦୃଷ୍ଟି ମାତ୍ରକେ ସମସ୍ତ ପାପ ଧୋଇ ହୋଇଯାଏ। ସନ୍ଥଙ୍କର ବାଣୀ ବଡ଼ ମଧୁର ଓ ଶିକ୍ଷାପ୍ରଦ। ଉକ୍ତ ଭକ୍ତ ମନରେ ତା ଅପୂର୍ବ ଆନନ୍ଦ ଖେଳାଇ ଦିଏ। ସେମାନଙ୍କ ମନରେ କୌଣସି ଭେଦଭାବ, ଯଥା ଏହା ମୋର ତାହା ତୁମର ଏପରି ବିଚାର ନଥାଏ। ତାଙ୍କର ଋଣ ଏ ଜନ୍ମରେ କ'ଣ ଅନେକ ଜନ୍ମରେ ମଧ୍ୟ ପରିଶୋଧ କରାଯାଇ ପାରିବ ନାହିଁ। ଉଦି ଅର୍ଥାତ୍ ବିଭୂତି। ଏହା ସର୍ବଜନ ବିଦିତ ଯେ ବାବା ସମସ୍ତଙ୍କଠାରୁ ଦକ୍ଷିଣା ନେଉଥିଲେ ଏବଂ ସେଥିରୁ ଏକ ବୃହତ୍ ଅଂଶ ଦାନ କରିସାରିବା ପରେ ଯାହା ବଳୁଥିଲା ସେଥିରୁ ସେ ଜାଳେଣୀ ସଂଗ୍ରହ କରି ଧୂନିକୁ ପ୍ରଜ୍ୱଳିତ ରଖୁଥିଲେ। ଏହି ଧୂନିର ଭସ୍ମ ହେଉଛି ଉଦି। ଭକ୍ତମାନେ ଶିରିଡ଼ିରୁ ପ୍ରସ୍ଥାନ କରିବା ସମୟରେ ଏହି ଭସ୍ମ ସେମାନଙ୍କୁ ମୁକ୍ତ ହସ୍ତରେ ବିତରଣ କରାଯାଉଥିଲା। ଏହି ଉଦିରୁ ବାବା କ'ଣ ଶିକ୍ଷା ଦିଅନ୍ତି? ଏହି ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥ ବା ଉଦି ଭସ୍ମତୁଲ୍ୟ କ୍ଷଣସ୍ଥାୟୀ। ପଞ୍ଚଭୂତରେ ନିର୍ମିତ ଆମର ଶରୀର ମଧ୍ୟ ସାଂସାରିକ ଭୋଗାଦି ପରେ ଦିନେ ବିନାଶ ହୋଇ ଭସ୍ମରେ ପରିଣତ ହେବ। ଭକ୍ତମାନଙ୍କୁ ଏହି କଥା ସ୍ମରଣ କରିବା ନିମନ୍ତେ ଅର୍ଥାତ୍ ସେମାନଙ୍କ ଶରୀର ବି ଶେଷରେ ଭସ୍ମରେ ପରିଣତ ହେବ, ବାବା ଉଦି ବିତରଣ କରୁଥିଲେ। ଉଦି ଦ୍ୱାରା ବାବା ଆଉ ଗୋଟିଏ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ ଯେ ବ୍ରହ୍ମ ହିଁ ସତ୍ୟ ଓ ଜଗତ ମିଥ୍ୟା ଅଟେ। ଏହି ସଂସାରରେ ବସ୍ତୁତଃ କିଏ କାହାର ପିତା, ପୁତ୍ର ବା ପତ୍ନୀ ନୁହେଁ। ଆମେ ଏକା ଆସିଛୁ ଏବଂ ଏକା ହିଁ ଯିବା। ପୂର୍ବରୁ ଦେଖାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଅନୁଭବ କରାଯାଉଛି ଯେ ଉଦି ଦ୍ୱାରା ଅନେକ ଶାରୀରିକ ଓ ମାନସିକ ରୋଗୀ ସୁସ୍ଥତା ଲାଭ କରୁଛନ୍ତି। ପ୍ରକୃତରେ ବାବା ଭକ୍ତମାନଙ୍କୁ ଦକ୍ଷିଣା ଓ ଉଦି ଦ୍ୱାରା ସତ୍ୟ ଏବଂ ଅସତ୍ୟର ବିବେକ ତଥା ଅସତ୍ୟ ତ୍ୟାଗ କରିବାର ସିଦ୍ଧାନ୍ତ ଶିକ୍ଷା ଦେଉଥିଲେ। ଉଦିରୁ ବୈରାଗ୍ୟ ଏବଂ ଦକ୍ଷିଣାରୁ ତ୍ୟାଗର ଶିକ୍ଷା ମିଳିଥାଏ। ଏହି ଉଭୟର ଅଭାବରେ ମାୟା ରୂପକ ଭବସାଗର ପାର କରିବା କଠିନ। ଏଥିପାଇଁ ବାବା ଅନ୍ୟମାନଙ୍କ ପୀଡ଼ା ନିଜେ ସହ୍ୟ କରି ଦକ୍ଷିଣା ଗ୍ରହଣ କରୁଥିଲେ। ଭକ୍ତମାନେ ବିଦାୟ ନେବା ସମୟରେ ପ୍ରସାଦର ଉପରେ ଉଦି ଦେଇ ତଥା ମସ୍ତକରେ ଲଗାଇ ସେମାନଙ୍କୁ ଆଶୀର୍ବାଦ କରୁଥିଲେ। ଯେତେବେଳେ ବାବା ପ୍ରସନ୍ନ ଚିତ୍ତରେ ଥିଲେ, ପ୍ରେମ ସହକାରେ ଗୀତ ଗାଉଥିଲେ। ଏପରି ଏକ ଭଜନ ଉଦି ସମ୍ବନ୍ଧରେ ଅଛି। ରମତେ ରାମ आओ ଜି ଉଦିଆ କି ଗୋନିଆ ରଖଜି। ବାବା ବଡ଼ ଶୁଦ୍ଧ ମଧୁର ସ୍ୱରରେ ଗାଉଥିଲେ। ଏସବୁ ତ ଉଦିର ଆଧ୍ୟାତ୍ମିକ ପ୍ରଭାବ ସମ୍ପର୍କରେ ଉଲ୍ଲେଖ କରାଗଲା। ତାହାର ଭୌତିକ ପ୍ରଭାବ ମଧ୍ୟ ଥିଲା, ଯାହା ଭକ୍ତମାନଙ୍କର ସ୍ୱାସ୍ଥ୍ୟ, ସମୃଦ୍ଧି, ଚିନ୍ତାମୁକ୍ତି ଏବଂ ଅନେକ ସାଂସାରିକ ଉପକାର କରୁଥିଲା। ଏପରି ଉଭୟ ଆଧ୍ୟାତ୍ମିକ ଓ ସାଂସାରିକ କଲ୍ୟାଣ ଦିଗରେ ଉଦିର ମାହାତ୍ମ୍ୟ ଅନନ୍ୟ। ଏବେ ଉଦି ପ୍ରସଙ୍ଗରେ କିଛି କାହାଣୀ ଶୁଣିବା। ବିଛା ଦର୍ଶନ। ନାସିକର ନାରାୟଣ ମୋତିରାମ ଜାନି ବାବାଙ୍କର ବଡ଼ ଭକ୍ତ ଥିଲେ। ବାବାଙ୍କର ଅନ୍ୟ ଜଣେ ଭକ୍ତ ରାମଚନ୍ଦ୍ର ବାମନ ମୋଡ଼କଙ୍କ ଅଧୀନରେ ସେ କାମ କରୁଥିଲେ। ଥରେ ସେ ତାଙ୍କ ମାଆଙ୍କ ସହ ଶିରିଡ଼ି ଗଲେ ଓ ବାବାଙ୍କ ଦର୍ଶନ କଲେ। ବାବା ତାଙ୍କ ମାଆଙ୍କୁ କହିଲେ କି ଏବେ ତୁମର ପୁତ୍ର ଚାକିରି ଛାଡ଼ି ସ୍ୱତନ୍ତ୍ର ବ୍ୟବସାୟ କରିବା ଉଚିତ। କିଛି ଦିନ ପରେ ବାବାଙ୍କର ବଚନ ସତ୍ୟ ହେଲା। ନାରାୟଣ ଜାନି ଚାକିରି ଛାଡ଼ି ଏକ ବୋର୍ଡ଼ିଂ ଗୃହ ଅର୍ଥାତ୍ ଆନନ୍ଦାଶ୍ରମ ଚଳାଇବା ଆରମ୍ଭ କଲେ। ତାହା ବେଶ ଭଲ ଚାଲିଲା। ଥରେ ନାରାୟଣ ରାଓଙ୍କର ଜଣେ ବନ୍ଧୁଙ୍କୁ ଗୋଟିଏ ବିଛା କାମୁଡ଼ି ଦେଲା। ତାଙ୍କ ଶରୀରରେ ଅସହ୍ୟ ପୀଡ଼ା ହେଲା। ଏପରି କ୍ଷେତ୍ରରେ ଉଦିର ପ୍ରଭାବ ରାମବାଣ ସଦୃଶ ଅଟେ। ବିଛା କାମୁଡ଼ିବା ସ୍ଥାନରେ ତାକୁ କେବଳ ଲଗାଇ ଦେବା କଥା। ନାରାୟଣ ଉଦି ଖୋଲିଲେ କିନ୍ତୁ ପାଇଲେ ନାହିଁ। ବାବାଙ୍କ ଫଟୋ ସମ୍ମୁଖରେ ଛିଡ଼ା ହୋଇ ସେ ସହାୟତା ନିମନ୍ତେ ପ୍ରାର୍ଥନା କଲେ ଏବଂ ତାଙ୍କର ନାମ ନେଇ ତାଙ୍କ ସମ୍ମୁଖରେ ଜଳୁଥିବା ଧୂପକାଠିରେ କିଛି ଭସ୍ମକୁ ବାବାଙ୍କର ଉଦି ମନେକରି ବିଛା କାମୁଡ଼ିଥିବା ସ୍ଥାନରେ ଲଗାଇ ଦେଲେ। ଆଶ୍ଚର୍ଯ୍ୟର କଥା, ସେ ହାତ ହଟାଇବା ମାତ୍ରେ ପୀଡ଼ା ଦୂର ହୋଇଗଲା ଓ ସେ ଦୁହେଁ ଖୁସି ମନରେ ଫେରିଲେ। ପ୍ଲେଗରୁ ମୁକ୍ତି। ଥରେ ବାନ୍ଦ୍ରାର ଜଣେ ଭକ୍ତ ଦୂରସ୍ଥାନରେ ରହୁଥିବା ତାଙ୍କର କନ୍ୟା ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇଥିବା ଶୁଣିଲେ। ତାଙ୍କ ପାଖରେ ଉଦି ନଥିଲା। ତେଣୁ ନାନାସାହେବ ବନ୍ଦରକରଙ୍କୁ ଉଦି ପଠାଇବା ପାଇଁ ସେ ଖବର ଦେଲେ। ସେତେବେଳେ ନାନାସାହେବ ଥାନେ ରେଳ ଷ୍ଟେସନ ନିକଟରେ ଥିଲେ। ପତ୍ନୀଙ୍କ ସହିତ ମିଶି ସେ କଲ୍ୟାଣୀ ଯାତ୍ରା କରୁଥିଲେ। ତାଙ୍କ ପାଖରେ ମଧ୍ୟ ସେତେବେଳେ ଉଦି ନଥିଲା। ତେଣୁ ସେ ରାସ୍ତାରେ କିଛି ଧୂଳି ଉଠାଇ ଆଣିଲେ ଏବଂ ଶ୍ରୀ ସାଇବାବାଙ୍କୁ ଧ୍ୟାନ କରି ତାଙ୍କର ସହାୟତା ନିମନ୍ତେ ପ୍ରାର୍ଥନା କଲେ। ସେହି ଧୂଳିକୁ ତାଙ୍କର ପତ୍ନୀଙ୍କ ମସ୍ତକରେ ଲଗାଇଦେଲେ। ଆଶ୍ଚର୍ଯ୍ୟର ବିଷୟ ଯେ ସେହି ମୁହୂର୍ତ୍ତରୁ ଉକ୍ତ ବ୍ୟକ୍ତିଙ୍କର କନ୍ୟାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ହେବାକୁ ଲାଗିଲା ଏବଂ ସେ ସୁସ୍ଥ ହୋଇଗଲା। ଜାମନେରର ବିଲକ୍ଷଣ ଚମତ୍କାର। 1904-05 ମସିହାରେ ନାନାସାହେବ ଚନ୍ଦ୍ରକୋଣ ଖାନଦେଶ ଜିଲ୍ଲା କାମନେରରେ ମାମଲତକାର ଥିଲେ। ଏ ଶିରିଡ଼ିଠାରୁ ପ୍ରାୟ 100 ମାଇଲ ଦୂରରେ ଅବସ୍ଥିତ। ନାନାସାହେବଙ୍କର କନ୍ୟା ମେନତାଇ ସେହି ସମୟରେ ଗର୍ଭାବସ୍ଥାରେ ଥିଲେ ଏବଂ ପ୍ରସବ ସମୟ ଉପନୀତ ହୋଇଯାଇଥିଲା। ମାତ୍ର ପ୍ରସବ ନ ହେବାରୁ ତାଙ୍କର ଅବସ୍ଥା ବଡ଼ ଉଦ୍ବେଗଜନକ ହୋଇପଡ଼ିଥିଲା। 2-3 ଦିନ ଧରି ଭୀଷଣ ବେଦନା ହେଉଥିଲା। ନାନାସାହେବ ସମସ୍ତ ପ୍ରୟାସ କଲେ କିନ୍ତୁ କିଛି ଫଳ ହେଲା ନାହିଁ। ଏହାପରେ ସେ ବାବାଙ୍କୁ ସ୍ମରଣ କରି ତାଙ୍କର ସହାୟତା ନିମିତ୍ତ ପ୍ରାର୍ଥନା କଲେ। ଏହି ସମୟରେ ଶିରିଡ଼ିରେ ରାମଗିର ବୁବା, ଯାହାଙ୍କୁ ବାବା ବାପୁଗିର ବୁବା ବୋଲି ଡାକୁଥିଲେ, ତାଙ୍କ ଘର ଖାନଦେଶକୁ ଯିବାକୁ ବାହାରିଥିଲେ। ବାବା ତାଙ୍କୁ ଡାକି ଉଦି ଏବଂ ଗୋଟିଏ ଆରତି ବହି ଦେଇ ଫେରିବା ବାଟରେ
ଫେରିବା ବାଟରେ ଜାମନଗରରେ ଓହ୍ଲାଇ ନାନା ସାହେବଙ୍କୁ ତାହା ଦେବାକୁ କହିଲେ। ରାମଗିରି ବୁବା କହିଲେ କି ତାଙ୍କ ପାଖରେ ମାତ୍ର 2 ଟଙ୍କା ଅଛି। ଏତିକିରେ ବଡ଼ କଷ୍ଟରେ ସେ ଜଳଗାଁ ପର୍ଯ୍ୟନ୍ତ ଯାଇପାରିବେ। ସେଠୁ 30 ମାଇଲ ଆଗକୁ ପୁଣି ଯିବେ କିପରି? ବାବା କହିଲେ, ଚିନ୍ତା କରିବାର ନାହିଁ, ସବୁ ବ୍ୟବସ୍ଥା ହୋଇଯିବ। ବାବାଙ୍କ ଉକ୍ତି ଉପରେ ବିଶ୍ୱାସ ରଖି ରାମଗିରି ବୁବା ଶିରଡ଼ି ପ୍ରସ୍ଥାନ କଲେ ଏବଂ ରାତି 2:45 ସମୟରେ ଜଳଗାଁରେ ପହଞ୍ଚିଲେ। ତାଙ୍କ ପାଖରେ ମାତ୍ର 2 ଅଣା ବାକି ଥିଲା। ଷ୍ଟେସନରେ ଓହ୍ଲାଇବା ମାତ୍ରେ କେହି ଜଣେ ବଡ଼ ପାଟିରେ ଡାକୁଥିବାର ଶୁଣାଗଲା। ଶିରଡ଼ିରୁ ଆସିଥିବା ବାପୁଗିରି ବୁବା କେଉଁଠି ଅଛନ୍ତି? ସେ ଆଗକୁ ଯାଇ ମୁଁ ଶିରଡ଼ିରୁ ଆସିଛି ଏବଂ ମୋର ନାମ ବାପୁଗିରି ବୁବା ବୋଲି ପରିଚୟ ଦେଲେ। ଆଗନ୍ତୁକ ଜଣକ ତାଙ୍କୁ ନାନା ସାହେବ ବନ୍ଦରକର ପଠାଇଛନ୍ତି ବୋଲି କହି ଏକ ସୁସଜ୍ଜିତ ଟାଙ୍ଗା ନିକଟକୁ ନେଇଗଲା। ଟାଙ୍ଗାରେ 2ଟି ସୁନ୍ଦର ହୃଷ୍ଟପୃଷ୍ଟ ଘୋଡ଼ା ଯୋଛା ହୋଇଥିଲା। ଦ୍ରୁତଗତିରେ ଟାଙ୍ଗାଟି ଚାଲିଲା। କିଛି ସମୟ ପରେ ଗୋଟିଏ ସ୍ଥାନରେ ଟାଙ୍ଗାଟି ଅଟକିଗଲା ଓ ଘୋଡ଼ାକୁ ପାଣି ପିଇବାକୁ ଦିଆଗଲା। ଏହା ମଧ୍ୟରେ ସେ ଅଜ୍ଞାତ ବ୍ୟକ୍ତି ତଥା ଟାଙ୍ଗା ଚାଳକ ଜଣକ ରାମଗିରି ବୁବାଙ୍କୁ ସାମାନ୍ୟ ଜଳ ଯୋଗ କରିବା ପାଇଁ ଅନୁରୋଧ କଲା। ତେବେ ତାଙ୍କର ନିଷଧାଡ଼ି ତଥା ବେଶଭୂଷାରୁ ସେ ମୁସଲମାନ ମନେକରି ରାମଗିରି ବୁବା ଜଳପାନ କରିବାକୁ ମନା କରିଦେଲେ। ଟାଙ୍ଗା ଚାଳକ ଜଣକ ତାଙ୍କର ମନ କଥା ଜାଣିପାରି କହିଲେ, ସେ ଗଡ଼ୱାଲ କ୍ଷତ୍ରିୟ ବଂଶୀୟ ହିନ୍ଦୁ ଅଟନ୍ତି। ନାନା ସାହେବ ତାଙ୍କ ପାଇଁ ଏ ଜଳଖିଆ ପଠାଇଛନ୍ତି। ତେଣୁ ମନରେ କିଛି ସନ୍ଦେହ ରଖିବା ଉଚିତ ନୁହେଁ। ଏହାପରେ ରାମଗିରି ବୁବା ତାଙ୍କ ସହିତ ମିଶି ଜଳପାନ କଲେ ଏବଂ ପୁଣି ଯାତ୍ରା ଆରମ୍ଭ କରି ସୂର୍ଯ୍ୟୋଦୟ ବେଳକୁ କାମନଗରରେ ପହଞ୍ଚିଲେ। ରାମଗିରି ବୁବା ଶୌଚକ୍ରିୟା ନିମନ୍ତେ ଗଲେ ଏବଂ କିଛି ସମୟ ପରେ ଯେତେବେଳେ ଫେରିଲେ, ଘୋଡ଼ା ଗାଡ଼ି କିମ୍ବା ଚାଳକ କାହାକୁ ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜାଣିପାରୁନଥିଲେ ତାଙ୍କୁ କିଛି ସୂଚନା ନ ଦେଇ ଗାଡ଼ିଟି କିପରି କୁଆଡ଼େ ପଳାଇଗଲା। ନିକଟରେ ଥିବା କଚେରୀ ପାଖକୁ ଯାଇ ସେ ନାନା ସାହେବଙ୍କ ଘର ପଚାରିଲେ ଏବଂ ତାଙ୍କ ଘରକୁ ଯାଇ ବାବା ତାଙ୍କ ହାତରେ ପଠାଇଥିବା ଆରତି ଓ ଉଦି ପ୍ରଦାନ କଲେ। ଏ ସମୟରେ ମେଣତାଇଙ୍କର ଅବସ୍ଥା ବଡ଼ ଉଦ୍ବେଗଜନକ ହୋଇଥିଲା ଏବଂ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ନାନା ସାହେବ ପତ୍ନୀଙ୍କୁ ଡାକି ଉଦିକୁ ପାଣିରେ ଗୋଳାଇ କନ୍ୟାକୁ ପିଇବାକୁ ଦେବାକୁ ଏବଂ ଆରତି କରିବାକୁ କହିଲେ। ବାବାଙ୍କ ସହାୟତା ବଡ଼ ସମୟୋପଯୋଗୀ ବୋଲି ତାଙ୍କର ମନେ ହେଲା। ଆଶ୍ଚର୍ଯ୍ୟର ବିଷୟ ଯେ ଉଦି ପାନ କରିବାର କିଛି ସମୟ ପରେ ପ୍ରସବ କୁଶଳତାପୂର୍ବକ ହୋଇଗଲା। ଏହାପରେ ରାମଗିରି ବୁବା ଫେରିବାକୁ ପ୍ରସ୍ତୁତ ହୋଇ ନାନା ସାହେବଙ୍କୁ ଟାଙ୍କା ତଥା ଜଳପାନ ଆଦି ବ୍ୟବସ୍ଥାରେ ମଧ୍ୟ ଧନ୍ୟବାଦ ଦେଲେ। କିନ୍ତୁ ନାନା ସାହେବ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ କୌଣସି ଟାଙ୍ଗା ଚାଳକକୁ ପଠାଇ ନଥିଲେ ତଥା ଶିରଡ଼ିରୁ ସେ ଆସିଥିବା ନେଇ ତାଙ୍କଠାରେ କୌଣସି ସୂଚନା ନଥିଲା। ଥାନେର ଅବସରପ୍ରାପ୍ତ ମାମଲତକାର B.V. ଦେବ ନାନା ସାହେବ ବନ୍ଦରକରଙ୍କ ପୁତ୍ର ବାବୁ ସାହେବ ଚାନ୍ଦୋରକର ଏବଂ ଶିରଡ଼ିର ରାମଗିରି ବୁବାଙ୍କୁ ଏ ବିଷୟରେ ପଚାରିଥିଲେ ଏବଂ ସେମାନଙ୍କ ଉତ୍ତରରେ ପୂର୍ଣ୍ଣ ସନ୍ତୁଷ୍ଟ ହୋଇ ସାଇଲୀଳା ପତ୍ରିକାର ଭାଗ 13 ସଂଖ୍ୟା 11-12-13ରେ ଗଦ୍ୟ ଓ ପଦ୍ୟ ଆକାରରେ ଏକ ସୁନ୍ଦର ରଚନା ପ୍ରକାଶ କରିଥିଲେ। B.V. ନରସିଂହସ୍ୱାମୀ ମଧ୍ୟ ମୈନତାଇ ଭାଗ 5 ପୃଷ୍ଠା 14, ବାପୁ ସାହେବ ବନ୍ଦରକର ଭାଗ 20 ପୃଷ୍ଠା 50 ଏବଂ ତୃତୀୟ ରାମଗିରି ବୁବା ଭାଗ 37 ପୃଷ୍ଠା 83ରେ ତାଙ୍କ ବୟାନ ଦେଇଥିଲେ ଏବଂ ତାହା ଧାରାବାହିକ ଭାବରେ 1 ଜୁନ 1936, 16 ସେପ୍ଟେମ୍ବର 1936 ଏବଂ 1 ଡିସେମ୍ବର 1936 ସଂଖ୍ୟାରେ ପ୍ରକାଶିତ ହୋଇଛି। ଭକ୍ତଙ୍କ ଅନୁଭବ ପୁସ୍ତକର 3ୟ ସଂଖ୍ୟାରେ ମଧ୍ୟ ଏ ଅନୁଭୂତି ପ୍ରକାଶିତ ହୋଇଛି। ନିମ୍ନଲିଖିତ ପ୍ରସଙ୍ଗ ରାମଗିରି ବୁବାଙ୍କ ଉକ୍ତି ଅନୁସାରେ ଉଦ୍ଧୃତ ହୋଇଛି। ଦିନେ ବାବା ମୋତେ ତାଙ୍କ ପାଖକୁ ଡାକି ଗୋଟିଏ ଉଦି ପୁଡ଼ିଆ ଏବଂ ଆରତି ବହି ଦେଲେ ତଥା ଜାମନଗର ଯାଇ ନାନା ସାହେବଙ୍କୁ ହସ୍ତାନ୍ତର କରିବା ପାଇଁ କହିଲେ। ମୁଁ କହିଲି, ମୋ ପାଖରେ ମାତ୍ର 2 ଟଙ୍କା ଅଛି। କୋପରବାଙ୍କ ଜଳଗାଁ ଯିବା ଏବଂ ପୁଣି ସେଠାରୁ ବଳଦ ଗାଡ଼ିରେ ଜାମନଗର ଯିବା ପାଇଁ ଏହି ଅର୍ଥ ଅଣ୍ଟିବ ନାହିଁ। ବାବା କହିଲେ, ଆଲ୍ଲାହ ଦେଗା। ସେଦିନ ଶୁକ୍ରବାର ଥିଲା। ମୁଁ ଶୀଘ୍ର ବାହାରି ପଡ଼ିଲି। ମମାଡ଼ରେ ସନ୍ଧ୍ୟା 6:30 ଓ ଜଳଗାଁରେ ପହଞ୍ଚିଲା ବେଳକୁ ରାତି 2:45 ହୋଇଥିଲା। ଏହି ସମୟରେ ପ୍ଲେଗ ରୋଗ ଯୋଗୁଁ କଟକଣା ଜାରି ହୋଇଥାଏ। ଏଣୁ ମୁଁ କିପରି ଜାମନଗର ଯିବି ଭାବୁଥିଲି। ରାତି 3ଟା ସମୟରେ ଜଣେ ବ୍ୟକ୍ତି ଆସିଲେ। ସେ ଗୋଡ଼ରେ ଲମ୍ବା ଜୋତା ପିନ୍ଧିଥିଲେ ଏବଂ ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ। ସେ ମୋତେ ଟାଙ୍ଗାରେ ବସାଇଲେ ଏବଂ ଟାଙ୍ଗା ଚାଲିଲା। ମୁଁ ଟିକିଏ ଭୟଭୀତ ହୋଇଯାଇଥିଲି। ବାଟରେ ଉଗୁର ପାଖରେ ମୁଁ ଜଳପାନ କଲି। ଯେତେବେଳେ ସକାଳେ ଜାମନଗରରେ ପହଞ୍ଚିଲି, ହଠାତ୍ ଶୌଚାଳୟ ଯିବାକୁ ଇଚ୍ଛା ହେଲା। ତାପରେ ଯେତେବେଳେ ଫେରିଛି, କେହି ନଥିଲେ। ଟାଙ୍ଗା ଏବଂ ଟାଙ୍ଗା ଚାଳକ ଅଦୃଶ୍ୟ ହୋଇଯାଇଥିଲେ। ବାବା ଏବେ ବି ଜାଗ୍ରତ। ନାରାୟଣ ରାଓ। ଭକ୍ତ ନାରାୟଣ ରାଓ ବାବାଙ୍କୁ 3 ଥର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। 1918 ମସିହାରେ ବାବାଙ୍କ ମହାସମାଧିର 3 ବର୍ଷ ପରେ ଥରେ ସେ ଶିରଡ଼ି ଯିବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ସମ୍ଭବ ହେଉନଥିଲା। ବାବା ସମାଧିସ୍ଥ ହେବାର ବର୍ଷକ ପରେ ସେ ରୁଗ୍ଣ ହୋଇପଡ଼ିଲେ। କୌଣସି ଚିକିତ୍ସାର ଉପକାର ମିଳିଲା ନାହିଁ। ଦିନରାତି ସେ ବାବାଙ୍କ ଧ୍ୟାନ କରିବାକୁ ଲାଗିଲେ। ଦିନେ ରାତିରେ ସେ ଗୋଟିଏ ସ୍ୱପ୍ନ ଦେଖିଲେ। ଏକ ଗୁମ୍ଫା ମଧ୍ୟରୁ ବାବା ବାହାରି ଆସୁଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, କାଲିଠାରୁ ଭଲ ହୋଇଯିବ ଏବଂ ସପ୍ତାହ ପରେ ଚଲାବୁଲା କରିବାକୁ ଲାଗିବ। ଠିକ୍ ସେହି ସମୟରେ ନାରାୟଣ ରାଓ ସୁସ୍ଥ ହୋଇଗଲେ। ଏବେ ଏହା ବିଚାର କରିବାର କଥା ଯେ ବାବା
ଦେହଧାରୀ ଥିଲାବେଳେ ତାଙ୍କୁ ଜୀବିତ କୁହାଯାଉଥିଲା ଏବଂ ଦେହତ୍ୟାଗ କଲେ ବୋଲି କ'ଣ ସେ ମୃତ ହୋଇଗଲେ? ନୁହେଁ। ବାବା ଅମର ଜୀବନ ମୃତ୍ୟୁର ଊର୍ଦ୍ଧ୍ୱରେ। ଥରେ ଯିଏ ଅନନ୍ୟ ଭାବରେ ତାଙ୍କର ଶରଣାଗତ ହୋଇଛି, ସେ ଯେଉଁଠି ବି ଥାଉ ନା କାହିଁକି, ସେ ତା'ର ପୂର୍ଣ୍ଣ ସହାୟତା କରିଥାନ୍ତି। ସେ ସର୍ବଦା ପାଖରେ ରହିଥାନ୍ତି, ଆଉ ଯେଉଁପରି ରୂପ ନେଇ ମଧ୍ୟ ଭକ୍ତ ସମ୍ମୁଖରେ ପ୍ରକଟ ହୋଇ ତା'ର ଇଚ୍ଛା ପୂର୍ଣ୍ଣ କରନ୍ତି। ଆପ୍ପାସାହେବ କୁଲକର୍ଣ୍ଣି। 1917 ମସିହାରେ ଆପ୍ପାସାହେବ କୁଲକର୍ଣ୍ଣିଙ୍କର ଶୁଭଦିନ ଆସିଲା। ଥାନେକୁ ତାଙ୍କର ବଦଳି ହୋଇଗଲା। ବାଲାସାହେବ ଭାଟଙ୍କଠାରୁ ପାଇଥିବା ଫଟୋକୁ ସେ ପ୍ରତ୍ୟହ ପୂଜା କରୁଥିଲେ। ବଡ଼ ନିର୍ମଳ ହୃଦୟରେ ସେ ପୂଜା କରୁଥିଲେ। ପ୍ରତିଦିନ ଫୁଲ, ଚନ୍ଦନ ନୈବେଦ୍ୟ ବାବୁଙ୍କୁ ଅର୍ପଣ କରୁଥିଲେ ଏବଂ ତାଙ୍କର ଦର୍ଶନ ପାଇଁ ଅଭିଳାଷ ରଖିଥିଲେ। ଏ ବିଷୟରେ ଏତିକି କୁହାଯାଇପାରେ ଯେ ଭାବପୂର୍ବକ ବାବାଙ୍କର ଫଟୋକୁ ଦେଖିବା ମଧ୍ୟ ବାବାଙ୍କ ଦର୍ଶନ ସହିତ ସମାନ ଅଟେ। ନିମ୍ନରେ ବର୍ଣ୍ଣିତ କଥାରୁ ଏହା ସ୍ପଷ୍ଟ ହୁଏ। ଫଟୋ ଦ୍ୱାରା ବାବାଙ୍କ ସଗୁଣ ଉପାସନା। ବାଲାସାହେବ ସୁତାର। ମୁମ୍ବାଇରେ ବାଲାବୁବା ନାମକ ଜଣେ ସନ୍ଥ ଥିଲେ। ତାଙ୍କର ଅନନ୍ୟ ଭକ୍ତିଭାବ, ଜଣାଣ, ଭଜନ ଗାନ ଏବଂ ଆଚରଣ ଦ୍ୱାରା ସେ ଆଧୁନିକ ତୁକାରାମ ଭାବରେ ଖ୍ୟାତି ଅର୍ଜନ କରିଥିଲେ। 1917 ମସିହାରେ ସେ ଶିରଡି ଆସିଲେ। ଯେତେବେଳେ ସେ ବାବାଙ୍କୁ ପ୍ରଣାମ କଲେ, ବାବା କହିଲେ, ମୁଁ ତ ଏହାଙ୍କୁ 4 ବର୍ଷ ହେଲା ଜାଣିଛି। ବାଲାବୁବା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ସେ ତ ପ୍ରଥମ ଥର ପାଇଁ ଶିରଡି ଆସିଛନ୍ତି, ଏହା କିପରି ସମ୍ଭବ ହେଲା? ଗୂଢ଼ ଚିନ୍ତା କରିବା ପରେ ସେ ବାବାଙ୍କର ଉକ୍ତିର ଅର୍ଥ ହୃଦବୋଧ କଲେ ଏବଂ ମନ ଭିତରେ ଭାବିବାକୁ ଲାଗିଲେ କି ଏ ସାଧୁ କେତେ ସର୍ବବ୍ୟାପକ ଓ ସର୍ବଜ୍ଞାନୀ ତଥା ଭକ୍ତଙ୍କ ପ୍ରତି ତାଙ୍କର ହୃଦୟରେ କେତେ ଦୟା ପୂରି ରହିଛି। ମୁଁ ତ ତାଙ୍କର ଫଟୋକୁ କେବଳ ନମସ୍କାର କରିଥିଲି। ସେହି ଘଟଣା ମଧ୍ୟ ସେ ଜାଣିଛନ୍ତି। ଏଥିପାଇଁ ସେ ମୋତେ ସେ କଥାର ଅନୁଭବ କରାଇଲେ ଯେ ତାଙ୍କର ଫଟୋ ଦେଖିବା ମଧ୍ୟ ତାଙ୍କର ଦର୍ଶନ ସଦୃଶ ଅଟେ। ଏବେ ଆମେ ଆପ୍ପାସାହେବଙ୍କ କଥାକୁ ଆସିବା। ସେ ଯେତେବେଳେ ଥାନେରେ ଥିଲେ, ତାଙ୍କୁ ଭିମ୍ବଡ଼ି ଗସ୍ତରେ ଯିବାକୁ ହେଲା। ସପ୍ତାହ ପର୍ଯ୍ୟନ୍ତ ସେଠାରେ ଫେରିବା ସମ୍ଭବ ନଥିଲା। ତାଙ୍କର ଅନୁପସ୍ଥିତିରେ ତୃତୀୟ ଦିନ ତାଙ୍କ ଘରେ ନିମ୍ନଲିଖିତ ବିଚିତ୍ର ଘଟଣା ଘଟିଲା। ଦ୍ୱିପହର ସମୟରେ ଆପ୍ପାସାହେବଙ୍କ ଘରକୁ ଜଣେ ଫକୀର ଆସିଲେ, ଯାହାଙ୍କର ସ୍ୱରୂପ ବାବାଙ୍କର ଫଟୋ ଅନୁରୂପ ଥିଲା। ଶ୍ରୀମତୀ କୁଲକର୍ଣ୍ଣି ତଥା ତାଙ୍କର ପିଲାମାନେ ଭ୍ରମରେ ପଡ଼ି ତାଙ୍କୁ ପଚାରିଲେ, ଆପଣ ଶିରଡିର ସାଇବାବା ନୁହନ୍ତି ତ? ଏହାର ଉତ୍ତରରେ ଅଜ୍ଞାତ ବ୍ୟକ୍ତିଜଣକ କହିଲେ, ମୁଁ ତ ସାଇବାବାଙ୍କର ଆଜ୍ଞାବହ ସେବକ ଓ ତାଙ୍କର ଆଦେଶରେ ହିଁ ଆପଣଙ୍କର କୁଶଳ ସମାଚାର ଜାଣିବା ପାଇଁ ଆସିଛି। ଫକୀର ଜଣକ ଦକ୍ଷିଣା ମାଗିଲେ ଏବଂ ଶ୍ରୀମତୀ କୁଲକର୍ଣ୍ଣି ତାଙ୍କୁ 1 ଟଙ୍କା ଦେଲେ। ତାପରେ ଫକୀର ତାଙ୍କୁ ଗୋଟିଏ ଉଦି ପୁଡ଼ିଆ ଦେଇ ତାକୁ ପୂଜା ଘରେ ଓ ଫଟୋ ପାଖରେ ରଖିବାକୁ କହିଲେ। ଏହାପରେ ସେ ଚାଲିଗଲେ। ଏବେ ଆସନ୍ତୁ ବାବାଙ୍କର ଅଦ୍ଭୁତ ଲୀଳା ଶ୍ରବଣ କରିବା। ଭିମ୍ବଡ଼ିରେ ଆମ୍ବାସାହେବଙ୍କର ଘୋଡ଼ା ରୋଗିଣା ହୋଇଗଲା ଏବଂ ଚାଲିପାରିଲା ନାହିଁ। ତେଣୁ ସେଦିନ ସନ୍ଧ୍ୟାରେ ସେ ଘରକୁ ଫେରି ଆସିଲେ। ଘରେ ପହଞ୍ଚି ପତ୍ନୀଙ୍କଠାରୁ ଫକୀର ଆସିଥିବା କଥା ଶୁଣିଲେ। ଫକୀରଙ୍କ ଦର୍ଶନରେ ସେ ବଞ୍ଚିତ ହୋଇଥିବାରୁ ତାଙ୍କର ମନ ଦୁଃଖ ହେଲା ତଥା ପତ୍ନୀ ତାଙ୍କୁ ମାତ୍ର ଟଙ୍କାଟିଏ ଦକ୍ଷିଣା ଦେଇଥିବାରୁ ସେ ଆହୁରି ଦୁଃଖ କଲେ। ସେ ଥିଲେ ଅନ୍ତତଃ 10 ଟଙ୍କା ଦେଇଥାନ୍ତେ ବୋଲି ମନେ ମନେ ଭାବିଲେ। ଏହାପରେ ଫକୀର ଜଣକ କେଉଁଠି ଥିବା ଭାବି ତୁରନ୍ତ ତାଙ୍କର ସନ୍ଧାନରେ ବାହାରି ପଡ଼ିଲେ। ଗ୍ରାମର ମସଜିଦ ଓ ଅନ୍ୟାନ୍ୟ ସ୍ଥାନ ସେ ଖୋଜି ବୁଲିଲେ, କିନ୍ତୁ କେଉଁଠି ବି ତାଙ୍କର ସୂଚନା ମିଳିଲା ନାହିଁ। ପାଠକଗଣ, 32ତମ ଅଧ୍ୟାୟରେ ବାବାଙ୍କର ଉକ୍ତିକୁ ଏବେ ଶ୍ରବଣ କରନ୍ତୁ। କ୍ଷୁଧା ପେଟରେ ଈଶ୍ୱରଙ୍କର ଅନଶନ କରିବା ଉଚିତ ନୁହେଁ। ଆପ୍ପାସାହେବଙ୍କୁ ଏହି ଶିକ୍ଷା ମିଳିଲା। ନିରାଶ ହୋଇ ସେ ଘରକୁ ଫେରି ସେ ଭୋଜନ କଲେ। ତାପରେ ସେ ବନ୍ଧୁ ଚିତ୍ରଙ୍କ ସହିତ ଉକ୍ତ ଫକୀରଙ୍କ ସନ୍ଧାନରେ ବାହାରିଗଲେ। ଅଳ୍ପ କିଛି ବାଟ ଯାଇଛନ୍ତି, ବିପରୀତ ଦିଗଣୁ ଜଣେ ଫକୀର ଆସୁଥିବାର ଦେଖାଗଲା। ଉଲ୍ଲେଖଯୋଗ୍ୟ ଯେ ସେ ଫକୀର ହିଁ ତାଙ୍କ ଘରକୁ ଆସିଥିଲେ। ବାବାଙ୍କ ରୂପ ସହିତ ତାଙ୍କର ଚେହେରା ଅନେକାଂଶ ସାମଞ୍ଜସ୍ୟ ଥିଲା। ଫକୀର ଜଣକ ହାତ ବଢ଼ାଇ ଦକ୍ଷିଣା ମାଗିଲେ। ଆପ୍ପାସାହେବ ତାଙ୍କୁ ଟଙ୍କାଟିଏ ଦେଲେ। ସେ ଆହୁରି ମାଗିଲେ, ଏଥର 2 ଟଙ୍କା ଦେଲେ। ତଥାପି ସେ ସନ୍ତୁଷ୍ଟ ହେଲେ ନାହିଁ। ବନ୍ଧୁଙ୍କଠାରୁ 3 ଟଙ୍କା ଧାର ଆଣି ଦେଲେ। ସେ ପୁଣି ମାଗିବାକୁ ଲାଗିଲେ। ତାପରେ ଆପ୍ପାସାହେବ ତାଙ୍କୁ ଘରକୁ ଆସିବାକୁ କହିଲେ। ସମସ୍ତେ ମିଶି ଘରକୁ ଗଲେ। ଆପ୍ପାସାହେବ ତାଙ୍କୁ ଆଉ 3 ଟଙ୍କା ଦେଲେ, ଅର୍ଥାତ୍ ମୋଟ 9 ଟଙ୍କା। ତଥାପି ଫକୀର ଜଣକ ଅସନ୍ତୁଷ୍ଟ ଜଣାପଡ଼ୁଥିଲେ ଏବଂ ମାଗିବାରେ ଲାଗିଥିଲେ। ଆପ୍ପାସାହେବ 10 ଟଙ୍କା ଦେବାକୁ କହିଥିଲେ, କିନ୍ତୁ ତାଙ୍କଠାରୁ 10 ଟଙ୍କା ନେବା ପରେ ଫକୀର ସନ୍ତୁଷ୍ଟ ହେଲେ ଓ ଆଗକୁ ନେଇଥିବା 9 ଟଙ୍କା ତାଙ୍କୁ ଫେରାଇ ଦେଲେ। 9 ସଂଖ୍ୟା ବିଶେଷ ଅର୍ଥପୂର୍ଣ୍ଣ ତଥା ନବଦା ଭକ୍ତିର ସୂଚକ। 21ତମ ଅଧ୍ୟାୟ ଦ୍ରଷ୍ଟବ୍ୟ। ଏହି ଉଲ୍ଲେଖନୀୟ ବିଷୟ ଯେ ଲକ୍ଷ୍ମୀବାଈଙ୍କୁ ମଧ୍ୟ ବାବା ଶେଷ ସମୟରେ 9 ଟଙ୍କା ଦେଇଥିଲେ। ଉଦି ପୁଡ଼ିଆ ଖୋଲିବାରୁ ଆପ୍ପାସାହେବ ଦେଖିଲେ ଯେ ସେଥିରେ ଫୁଲ ପାଖୁଡ଼ା ଓ କିଛି ଅକ୍ଷତ ରହିଛି। ଯେତେବେଳେ ସେ ଛିଡ଼େଇ ଗଲେ, ବାବା ତାଙ୍କୁ ତାଙ୍କର ମସ୍ତକରୁ ଗୋଟିଏ କେଶ ମଧ୍ୟ ଦେଲେ। ଉଦି ଏବଂ କେଶକୁ ଗୋଟିଏ ତାବିଜରେ ରଖି ସେ ତାହାକୁ ହାତରେ ପିନ୍ଧିଥିଲେ। ଏବେ ଉଦିର ଶକ୍ତି ଆପ୍ପାସାହେବ ଅନୁଭବ କଲେ। ସେ କୁଶାଗ୍ର ବୁଦ୍ଧିର ଥିଲେ। ପ୍ରଥମେ ତାଙ୍କୁ 40 ଟଙ୍କା ମାସିକ ବେତନ ମିଳୁଥିଲା, କିନ୍ତୁ ବାବାଙ୍କର ଉଦି ଓ ଫଟୋ ପ୍ରାପ୍ତ ହେବା ପରେ ତାଙ୍କର ବେତନ 2 ଗୁଣା ହୋଇଗଲା ତଥା ତାଙ୍କୁ ସମ୍ମାନ ଓ ଯଶ ପ୍ରାପ୍ତି ହେଲା। ଏହି ଅସ୍ଥାୟୀ ଆକର୍ଷଣ ବ୍ୟତୀତ ତାଙ୍କର ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ଦ୍ରୁତ ଗତିରେ ହେବାକୁ ଲାଗିଲା। ଏଣୁ ସୌଭାଗ୍ୟବଶତଃ ଯାହା ପାଖରେ ଉଦି ଅଛି,
ଯିଏ ସ୍ନାନ କରିବା ପରେ ମସ୍ତକରେ ଧାରଣ କରିବା ଉଚିତ ତଥା କିଛି ଜଳ ମିଶାଇ ତାର ତୀର୍ଥାବଳୀ ଗ୍ରହଣ କରିବା ବିଧେୟ। ହରିଭାଇ କାର୍ନିକ 1917 ମସିହା ଗୁରୁ ପୂର୍ଣ୍ଣିମାର ଶୁଭ ଅବସରରେ ଥାନେ ଜିଲ୍ଲା ଡହାଣୁ ଗ୍ରାମର ହରିଭାଉ କାର୍ନିକ ଶିରିଡ଼ି ଆସିଲେ ତଥା ବାବାଙ୍କର ଯଥାବିଧି ପୂଜା କଲେ। ସେ ବିଭିନ୍ନ ସାମଗ୍ରୀ ତଥା ଦକ୍ଷିଣା ଆଦି ଭେଟି ଦେବା ପରେ ଫେରିବା ନିମନ୍ତେ ଶ୍ୟାମାଙ୍କ ଜରିଆରେ ବାବାଙ୍କଠାରୁ ଅନୁମତି ଭିକ୍ଷା କଲେ। ଦ୍ୱାରକାମାଇରୁ ସେ ଓହ୍ଲାଉଥାନ୍ତି। ଏ ସମୟରେ ମନରେ ବିଚାର ଆସିଲା କି ବାବାଙ୍କୁ ଆଉ ଟଙ୍କାଟିଏ ଅର୍ପଣ କରିଥାନ୍ତେ। ପୁଣି ପଛକୁ ଫେରିବାକୁ ଇଚ୍ଛା କରି ଶ୍ୟାମାଙ୍କ ଆଡ଼କୁ ଦୃଷ୍ଟିପାତ କଲେ, କିନ୍ତୁ ଶ୍ୟାମା ଧ୍ୟାନ ଦେଲେ ନାହିଁ। ତାପରେ ସେ ପ୍ରସ୍ଥାନ କଲେ। ରାସ୍ତାରେ ନାସିକର କାଲାରାମ ମନ୍ଦିର ଦର୍ଶନ କରିବାକୁ ଗଲେ। ସନ୍ଥ ନରସିଂହ ମହାରାଜ, ଯିଏକି ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ଭିତରେ ବସୁଥାନ୍ତି, ଭକ୍ତମାନଙ୍କୁ ଛାଡ଼ି ହରିଭାଉଙ୍କ ପାଖକୁ ଆସିଲେ ଏବଂ ତାଙ୍କର ହାତ ଧରି କହିଲେ କି ମୋତେ ମୋର ଟଙ୍କାଟିଏ ଦେଇଦିଅ। କାର୍ନିକ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ଆନନ୍ଦରେ ଟଙ୍କାଟିଏ ପ୍ରଦାନ କଲେ। ବାବାଙ୍କୁ ଟଙ୍କାଟିଏ ଦେବା ପାଇଁ ସେ ଯେଉଁ ସଂକଳ୍ପ କରିଥିଲେ, ତାହା ନାସିକର ନରସିଂହ ମହାରାଜଙ୍କ ଦ୍ୱାରା ବାବା ନେଇଗଲେ ବୋଲି ତାଙ୍କର ଅନୁଭବ ହେଲା। ଏହି କଥାରୁ ପ୍ରମାଣିତ ହେଉଛି ଯେ ଏ ସନ୍ଥ ଅଭିନ୍ନ ଅଟନ୍ତି ତଥା ସେ